ଦିନକୁ ଦିନ ଯୁବପିଢ଼ି ନୂଆ ନୂଆ ଶିକ୍ଷା ଗ୍ରହଣ ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏଥିପାଇଁ ବିଭିନ୍ନ ପ୍ରକାରର କୋର୍ସ ମଧ୍ୟ ଆଜିକା ଦିନରେ ଉପଲବ୍ଧ ହେଉଛି। ତେବେ 1 ଇୟର ଡିପ୍ଲୋମା ଇନ୍ ଫିଲ୍ମ ମେକିଂ କୋର୍ସକୁ ନେଇ ଯୁବବର୍ଗ ମଧ୍ୟ ବେଶ ଆଗ୍ରହୀ ରହିଛନ୍ତି। କ୍ୟାମେରା, ସାଉଣ୍ଡ ଏଡିଟିଂ, ସ୍କ୍ରିନ୍ ପ୍ଲେ ଆଣ୍ଡ ଡାଇରେକ୍ସନ୍, ଏହି ଚାରିଟି ସବଜେକ୍ଟକୁ ନେଇ 1 ଇୟର ଡିପ୍ଲୋମା ଇନ୍ ଫିଲ୍ମ ମେକିଂକୁ ନେଇ ଆସିଛି ଜାଭିୟର କଲେଜ ଅଫ୍ ଫିଲ୍ମ ଆଣ୍ଡ ଟେଲିଭିଜନ ଇଣ୍ଡିଆ ଅନୁଷ୍ଠାନ। ବର୍ତ୍ତମାନ ସମୟରେ ଦର୍ଶକଙ୍କ ଚଳଚ୍ଚିତ୍ର ଦେଖିବାର ଶୈଳୀ ବଦଳିବାରେ ଲାଗିଛି। ଏହାକୁ ଦେଖି ସେହି ଅନୁସାରେ ଶୈକ୍ଷିକ ବାତାବରଣ ତଥା ପ୍ରଯୁକ୍ତିର ମାର୍ଗଦର୍ଶନ ସାଜିଛି ଏହି ଅନୁଷ୍ଠାନ। ପ୍ରତ୍ୟେକ ଦିନ ପ୍ରଯୁକ୍ତି ବିଦ୍ୟାରେ ଅନେକ ପରିବର୍ତ୍ତନ ଆସୁଥିବା ବେଳେ ନିଯୁକ୍ତିର ଚାହିଦା ବଢ଼ି ଚାଲିଛି। ଏହାର ଚାହିଦାକୁ ଆଖିରେ ରଖି ଜାଭିୟର କଲେଜ ଅଫ୍ ଫିଲ୍ମ ଆଣ୍ଡ ଟେଲିଭିଜନ ଇଣ୍ଡିଆ ପକ୍ଷରୁ 1 ଇୟର ଡିପ୍ଲୋମା ଇନ୍ ଫିଲ୍ମ ମେକିଂ ପାଠ୍ୟକ୍ରମ ଆରମ୍ଭ ହୋଇଛି। ଏଇଟା ହେଉଛି ଗୋଟେ ପୁରା ପ୍ୟାକେଜ, ପୁରା ଫିଲ୍ମ ମେକିଂର ପ୍ୟାକେଜ। ଯେଉଁମାନେ ଫିଲ୍ମ ମେକିଂ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବେ ବା ଟେଲିଭିଜନ ଇଣ୍ଡଷ୍ଟ୍ରିକୁ ଆସିବେ, ତ ଆଜିକାଲି ଟେକ୍ନୋଲୋଜି ଚେଞ୍ଜ ହେଲାଣି। ତ ମୁଁ ଖାଲି ଆଜି କ୍ୟାମେରାମ୍ୟାନ୍, ତ ମୋତେ ଏଡିଟିଂ, ସାଉଣ୍ଡ ଆଉ ସିନେମା ଡିରେକ୍ସନ୍ ନଲେଜ୍ ବି ଦରକାର। ତ ଖାଲି ନୁହେଁ ଯେ ମୁଁ ସିନେମା ଅଟୋରେ ବି ପଢ଼ୁଛି, ମାନେ ମୋତେ କ୍ୟାମେରା ଉପରେ କିନ୍ତୁ ଏଡିଟିଂ ବି ଦରକାର, ସାଉଣ୍ଡ ବି ଦରକାର। ତ ଗୋଟେ କ୍ୟାମେରାମ୍ୟାନ୍ ଯଦି ଜାଣିବନି ଯେ ୟା ମୁଁ ସର୍ଟ ନେଲା ପରେ ସର୍ଟଟା କେଉଁ ଷ୍ଟାଇଲ୍ର ଏଡିଟ୍ ହେବ ବା କଟିବ ବା ଜଏନ୍ ହେବ, ତ ମୁଁ ସେଇର ସର୍ଟ ଡିଭିଜନ୍ କରିପାରିବିନି ଆଜ୍ ଏଡିଟେଡ୍ ଦେଖିବାକୁ। ତ ପିଲାମାନେ ଯେଉଁମାନେ ଏଠୁ ପଢ଼ିକି ଯିବେ ଆଉ ଇଣ୍ଡଷ୍ଟ୍ରିରେ କାମ କରିବେ, ତ ସେମାନେ 50,000 ହଉ, 1,00,000 ହଉ, ଇଭିନ୍ ଯେତେ ହାଇ ବଜେଟ୍ର ଫିଲ୍ମରେ କାମ କରିବେ ତାଙ୍କ ସାଲାରୀ ସେତେ ହାଇ ବଜେଟ୍ ହେବ। ମାନେ ସେ ଯେଉଁ ପ୍ଲାଟଫର୍ମ ଆଉ ଡିପେଣ୍ଡ କରୁଛି ଯେ ଆମେ ଖାଲି ତ ପଢ଼େଇ ଦେଲେ ହେବନି, ତାଙ୍କ ଦକ୍ଷତା ଉପରେ, ତାଙ୍କ କାଲିବିଲିଟି ଉପରେ ଡିପେଣ୍ଡ କରୁଛି। ସେମାନେ କେତେ ଷ୍ଟ୍ରଗଲ୍ କରିପାରୁଛନ୍ତି, କେତେ ଫେସ୍ କରିପାରୁଛନ୍ତି କାମକୁ, ଆଉ କେତେ ନିଜେ ଡେଡିକେଟେଡ୍ ହେଇକି କାମ କରିପାରୁଛନ୍ତି। ଏଠି ଆମର ଡିପ୍ଲୋମା ଦିଆଯାଏ ଗୋଟେ ବର୍ଷର, 1 ଇୟର ଡିପ୍ଲୋମା ଇନ୍ ଫିଲ୍ମ ମେକିଂ। ଆମେ ଏଡିଟିଂରେ ଏଠି ପଢ଼ାଉ, ମାନେ ଭେରିୟସ୍ ସଫ୍ଟୱେର୍ ଆମେ ଯାହା ମାର୍କେଟରେ ବର୍ତ୍ତମାନ ଚାଲିଛି, ଟ୍ରେଣ୍ଡ ଚାଲିଛି, ଯେଉଁ ଯେଉଁ ସଫ୍ଟୱେର୍ ପିଲାମାନେ ମାନେ ପାଠ ମାନେ ଦକ୍ଷତା ପାଇକି କାମ କରୁଛନ୍ତି, ସେ ସବୁ ସଫ୍ଟୱେର୍ ଆମେ ଶିଖାଉ। ସେଇଟା ହେଉଛି ଆଡୋବ୍ ପ୍ରିମିୟର ପ୍ରୋ, ଆଭିଡ୍, FCP। ଆମେ ଏଠି ସ୍କ୍ରିନ୍ ଯେଉଁ ଆମର ମ୍ୟୁଜିକ୍ ଭିଡ଼ିଓ ହଉ, ଡକ୍ୟୁମେଣ୍ଟ୍ରି ହଉ, ଆର୍ଟ ଫିଲ୍ମ ହଉ, ଏସବୁ ସର୍ଟ ଲାର୍ଜ ଫିଲ୍ମ ହଉ, ମ୍ୟୁଜିକ୍ ଭିଡ଼ିଓ, ଏସବୁ ଟ୍ରେନିଂ ଦିଆଯାଏ ପିଲାଙ୍କୁ, ସେମାନେ ପ୍ରୋଜେକ୍ଟ କରନ୍ତି, ଶିଖନ୍ତି। ରେମ୍ୟୁନେରେସନ୍ କଥା କହିଲେ, ଆପଣ ପିଲାଙ୍କର ପ୍ଲାଟଫର୍ମ ଆଉ ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର କ୍ୟାପାବିଲିଟି ଉପରେ ନିର୍ଭର କରେ ଯେ ଗୋଟେ ପିଲା କେତେ ପାଇପାରିବ, କେତେ ମନ୍ଥଲି କେତେ ଇନକମ୍ କରିପାରିବ। ଅନୁଷ୍ଠାନରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସିନେମାଟୋଗ୍ରାଫି ସହ ସାଉଣ୍ଡ ଏବଂ କ୍ୟାମେରା କମ୍ୟୁନିକେସନ୍ ସ୍କିଲ୍ ଗ୍ରୁମିଂ ସହ ପ୍ରାକ୍ଟିକାଲ୍ ଟ୍ରେନିଂ ମଧ୍ୟ ଦିଆଯାଇଥାଏ। ବର୍ତ୍ତମାନ ସମୟରେ ଯେଉଁମାନେ ଏହି ଇଣ୍ଡଷ୍ଟ୍ରିକୁ ଆସିବେ ସେମାନଙ୍କୁ ସବୁ କ୍ଷେତ୍ରରେ ପାରଙ୍ଗମ ହେବାର ଆବଶ୍ୟକତା ରହିଛି। ତେଣୁ ସେହି ଅନୁସାରେ ଜାଭିୟର କଲେଜ ଅଫ୍ ଫିଲ୍ମ ଆଣ୍ଡ ଟେଲିଭିଜନ ଇଣ୍ଡିଆ ସମସ୍ତ ପ୍ରସ୍ତୁତି ମଧ୍ୟ କରିଛି। ଗୋଟିଏ ବର୍ଷର ଶିକ୍ଷାଦାନ ଭିତରେ ସମସ୍ତ ଶିକ୍ଷା ପ୍ରଦାନ କରାଯାଇଥାଏ। କଲେଜ ମଧ୍ୟ ନିଜର ଗୋଟିଏ ସ୍ୱତନ୍ତ୍ର ସିଲାବସ୍ ପ୍ରସ୍ତୁତ କରିଛି, ଯାହା ଜାତୀୟ ସ୍ତର ଫିଲ୍ମ ମିଡିଆ ସହ ତାଳ ଦେଇପାରିବ। ତେଣୁ ଏଠାରୁ ଉତ୍ତୀର୍ଣ୍ଣ ହେବା ପରେ ନିଯୁକ୍ତିର ନୂଆ ବାଟ ପାଇପାରୁଛନ୍ତି ଛାତ୍ରଛାତ୍ରୀ। ଏଠାରୁ ପାସ୍ କରିବା ପରେ ଛାତ୍ରଛାତ୍ରୀଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଲିଉଡ୍, ବଲିଉଡ୍ ଏବଂ ହଲିଉଡ୍ ଏବଂ ନାମୀ ଦାମୀ ମ୍ୟୁଜିକ୍ ବ୍ରାଣ୍ଡ ଏବଂ ପ୍ରଡକ୍ସନ୍ ହାଉସ୍, ମିଡିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ଫିଲ୍ଡରେ କାମ କରିପାରିବେ। ସ୍ଥାନ ଅନୁସାରେ ନିଯୁକ୍ତି ସୁଯୋଗ ମିଳିଥାଏ। ଆକ୍ଚୁଆଲି ଆମେ ଏଇଠି 5 ଡିପାର୍ଟମେଣ୍ଟରେ ପାଠ ପଢ଼ାଉଛୁ, ସ୍କ୍ରିନ୍ ପ୍ଲେ, ଡାଇରେକ୍ସନ୍, ସାଉଣ୍ଡ ଡିଜାଇନିଂ, ଭିଡ଼ିଓ ଏଡିଟିଂ ଆଣ୍ଡ ସିନେମାଟୋଗ୍ରାଫି। ଏଇ 5 ଡିପାର୍ଟମେଣ୍ଟ ବହୁତ ଭାଇଟାଲ, ଆଉ ସାଉଣ୍ଡର ବି ବହୁତ ଭାଇଟାଲିଟି ଅଛି। ଆପଣ ଦେଖନ୍ତୁ, ଯଦି ଆପଣ ଗୋଟେ ମୁଭି ଦେଖୁଥିବେ, ତା ଦେହରେ ଯଦି ମ୍ୟୁଟ୍ ଥିବ ମୁଭିଟା, ସାଉଣ୍ଡ ଖାଲି ଭିଡ଼ିଓ ଆସୁଥିବ, ସାଉଣ୍ଡ ଆସିଥିବ, ଆପଣଙ୍କୁ ସେତେ ମଜା ଆସିପାରିବନି। ଆମେ ଏଇ ଯେଉଁ ପିଲାମାନଙ୍କୁ ବୋଥ୍ ଇନ୍ଡୋର୍ ଆଉ ଆଉଟଡୋର୍ ଲୋକେସନ୍ ଯେଉଁ ସୁଟ୍ ହେଉଛି, ଯେମିତି ଆମର ଇନ୍ଡୋର୍ରେ ଯେମିତି ହେଉଛି ଷ୍ଟୁଡ଼ିଓରେ ରେକର୍ଡିଂ ହେଉଛି, ମ୍ୟୁଜିକ୍ ରେକର୍ଡିଂ ହେଉଛି କି ଭଏସ୍ ଡବିଂ ହେଉଛି, ଆଉ ଆଉଟଡୋର୍ରେ ଯେମିତି ସୁଟିଂ ଲୋକେସନ୍ରେ ଯେଉଁ ସାଉଣ୍ଡ ରହୁଛି, ସେଇ 2 ଜିନିଷରେ ପାଠପଢ଼ା ଆମେ ପିଲାଙ୍କୁ ତାଲିମ ଦେଉଛୁ। ଜୁମ୍ ରେକର୍ଡର୍ ହେଉ କି ସାଉଣ୍ଡ କାର୍ଡ କାମ ହେଉ କି ଇଭେନ୍ ଟ୍ରାକ୍ ମେକିଂ ହେଉ, ଏଇସବୁ ଜିନିଷ ପିଲାଙ୍କୁ ଶିଖା ହେଉଛି, ଆଉ ଅପଡ଼େଟେଡ୍ ସଫ୍ଟୱେର୍, ବହୁତ ଆଡ଼ଭାନ୍ସ ଆଣ୍ଡ ଅପଡ଼େଟେଡ୍ ସଫ୍ଟୱେର୍ରେ କାମ ହେଉଛି। ଆଉ ଗୋଟେ XCFTA ସବୁବେଳେ ମୋଟୋ ରହୁଛି କି ପିଲାମାନଙ୍କ 100% ପ୍ଲେସମେଣ୍ଟର ଗ୍ୟାରେଣ୍ଟେଡ୍, ଆଉ ଟ୍ରେନିଂ, ଇଣ୍ଟର୍ନସିପ୍ ଟ୍ରେନିଂ ସହିତ ସାଉଣ୍ଡ ଡିପାର୍ଟମେଣ୍ଟରେ ବି ଯଦି ପିଲାମାନେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତାଙ୍କୁ 100% ପ୍ଲେସମେଣ୍ଟ ଆମେ ଗ୍ୟାରେଣ୍ଟେଡ୍ ଦେଉଛୁ। ମିଡ଼ିଆ ହାଉସେସ୍ ହେଉ, ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ସ ହେଉ, ଇଭେନ୍ ଭଲ ଭଲ ଷ୍ଟୁଡ଼ିଓସ୍ ଆଉ ପ୍ରଡକ୍ସନ୍ ହାଉସେସ୍ ହେଉ, ପିଲାମାନେ ସେଠି ଯାଇକି
ଜବ୍ ଆଣ୍ଡ ପ୍ଲେସମେଣ୍ଟ କରିପାରିବେ। ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଆମର ବହୁତ ସାରା ଟାଇପ୍ସ ଅଛି, ବହୁତ ଭଲ ଭଲ ପ୍ରଡକ୍ସନ୍, ବଡ଼ ବଡ଼ ପ୍ରଡକ୍ସନ୍ ହାଉସେସ୍ ସହିତ ପିଲାମାନେ ସେଠି ଯାଇ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ଆରାମସେ ଇଜିଲି ୱିଥ୍ କଲେଜ ରେଫରେନ୍ସରେ ପାଇପାରିବେ। କମ୍ୟୁନିକେସନ୍ କହିଲେ ଗୋଟେ ଜିନିଷ ଯେଉଁଟା ଆମେ ଡେ ଟୁ ଡେ ଲାଇଫ୍ରେ ଏଭ୍ରି ଡେ ୟୁଜ୍ କରୁ, ଆମର ପ୍ରଫେସନାଲି କଥାବାର୍ତ୍ତାଠୁ ଆରମ୍ଭ କରିକି ପର୍ସନାଲ କଥାବାର୍ତ୍ତା ପର୍ଯ୍ୟନ୍ତ ବସିବା, ଉଠିବା, କେମିତି ଚାଲିବା, କେମିତି ବ୍ୟବହାର କରିବା, ସବୁ ଜିନିଷ କମ୍ୟୁନିକେସନ୍ ଆଉ ଗ୍ରୁମିଂରେ ଆସୁଛି। ତେଣୁ ଯେତେବେଳେ ଆମେ ଗୋଟେ ପ୍ରଫେସନାଲ କୋର୍ସ ଉପରକୁ ଯାଉଛୁ, ସେ ପ୍ରଫେସନାଲ କୋର୍ସ ଯେଉଁଟା ଆମର ଏଠି ଦିଆଯାଉଛି 1 ଇୟର୍ ଡିପ୍ଲୋମା ଇନ୍ ଫିଲ୍ମ ମେକିଂ, ଫିଲ୍ମ ଆଣ୍ଡ ଟେଲିଭିଜନ ଇଣ୍ଡଷ୍ଟ୍ରି ଇଜ୍ ଇକ୍ୱାଲ୍ ଟୁ ଏ ସେଲିବ୍ରିଟି ଲାଇଫ୍। ଯେତେବେଳେ ଆମେ ଏଇ ଇଣ୍ଡଷ୍ଟ୍ରି ଭିତରକୁ ପାଦ ରଖୁଛେ, ଆଜ୍ ଏ ଟେକ୍ନିସିଆନ୍ ହଉ, ଆଜ୍ ଏ କ୍ୟାମେରାମ୍ୟାନ୍ ହଉ, ସିନେମାଟୋଗ୍ରାଫର ହଉ, ଏଡିଟର ହଉ, ଯାହା ବି ହଉ, ଆମକୁ ୱେଲ୍ ବିହେଭ୍ଡ ହେବା ଦରକାର, ୱେଲ୍ ମ୍ୟାନର୍ଡ ହେବା ଦରକାର। କେମିତି ଆମେ କଥାବାର୍ତ୍ତା କରୁଛୁ, କେମିତି ବସୁଛୁ, କାହିଁକିନା ଆମେ ଯେତେବେଳେ କାମଟା କରୁଛୁ ଆମେ ଜଣଙ୍କଠୁ ସ୍କ୍ରିପ୍ଟ ଶୁଣୁଛୁ, ଆମେ କ୍ୟାମେରା ସହିତ ଅନ୍ୟ ଜଣଙ୍କ ସହିତ କଥାବାର୍ତ୍ତା କରୁଛୁ, ଆମେ ନିଜ କଥାକୁ ସେମାନଙ୍କ ସହିତ କେତେ ଭଲରେ କମ୍ୟୁନିକେଟ୍ କରିକି ତାଙ୍କ ସହିତ ତାଙ୍କୁ ବୁଝାଇ ପାରୁଛୁ, ବା ତାଙ୍କ କଥା ଆମେ କେତେ ଜଲ୍ଦି ଆଡପ୍ଟ କରିପାରୁଛୁ। ସବୁ ଜିନିଷର ଗୋଟେ ମ୍ୟାନର ଥାଏ, ଯେତେବେଳେ ଆମର କଥାବାର୍ତ୍ତା ଭଲ ଥାଏ ସେତେବେଳେ ଆମର ସବୁ ଜିନିଷ ଗୋଟେ ଲାଇନ୍ରେ ଚାଲେ ଆଣ୍ଡ ସବୁ ଜିନିଷ ସୁରୁଖୁରୁରେ ହେଇଥାଏ। ତେଣୁ ଆମେ ଭଲସେ କେମିତି କଥାବାର୍ତ୍ତା କରିବା, ଆମେ କ'ଣ ପୋଷାକ ପିନ୍ଧିବା, କାହିଁକିନା ମୁଁ କହିଲି ଯେମିତି ଇଜ୍ ଇକ୍ୱାଲ୍ ଟୁ ସେଲିବ୍ରିଟି ଲାଇଫ୍, ଆମେ ସବୁଦିନ ସେଲିବ୍ରିଟିମାନଙ୍କ ସହିତ ମିଶିବା, ସେମାନଙ୍କ ସହିତ କଥା ହେବା, ବଡ଼ ବଡ଼ ଡିରେକ୍ଟର ପ୍ରଡ୍ୟୁସର୍ମାନଙ୍କ ସହିତ ରହିବା, ତ ସେମାନଙ୍କ ସହିତ କେତେବେଳେ ଆମେ କେମିତି କଥା ହେବା, କେତେବେଳେ ଆମେ କ'ଣ ଡ୍ରେସ୍ଅପ୍ ହେବା, କେତେବେଳେ ଆମେ କେଉଁ ଥିମ୍କୁ ନେଇକି କାମ କରୁଛେ ସେଇ ହିସାବରେ କେମିତି ଡ୍ରେସ୍ଅପ୍ ହେବା, ଆମ କଥାବାର୍ତ୍ତାର ଶୈଳୀ କେତେ ଡେଭଲପ୍ ହେବ। ତେଣୁ ସବୁ ଜିନିଷ ହେଉଛି ଗୋଟେ ଫୁଲ୍ ପ୍ୟାକେଜ୍। ଆମେ ଯଦି ଗୋଟେ ପରଫେକ୍ଟ ଟେକ୍ନିସିଆନ୍ ହେବାକୁ ଚାହୁଁଛେ, ଏଇ ଇଣ୍ଡଷ୍ଟ୍ରି ଭିତରେ ପାଦ ରଖିବାକୁ ଚାହୁଁଛେ, ତାହେଲେ ପରଫେକ୍ଟଲି ଆମେ ନିଜକୁ ଗ୍ରୁମ୍ କରିବା ଦରକାର। ଆମର ଚୁଟି କୁଣ୍ଡେଇବାଠୁ ଆରମ୍ଭ କରିକି ଚପଲ କ'ଣ ପିନ୍ଧୁଛେ, କ'ଣ ଡ୍ରେସିଂ ସେନ୍ସ ଆମର ରହୁଛି, ଆମର କଥାବାର୍ତ୍ତା କେତେ ଫ୍ଲୁଏଣ୍ଟ ରହୁଛି, ସବୁ ଜିନିଷର ନଲେଜ୍ ଗୋଟେ ପିଲାକୁ ନିଶ୍ଚିତ ଭାବେ ରହିବା ଦରକାର। ୱିଦାଉଟ୍ ଦିସ୍ ନଲେଜ୍, କମ୍ୟୁନିକେସନ୍ ଆଣ୍ଡ ଗ୍ରୁମିଂ ନଲେଜ୍, ହୁଏତ ଆମ ପାଖରେ ଟ୍ୟାଲେଣ୍ଟ ଥାଇକି ଆମେ କେଉଁଠି ନା କେଉଁଠି ପଛଘୁଞ୍ଚା ହେଇକି ରହିଯିବା। ଯେଉଁମାନଙ୍କର ଏଇ ନଲେଜ୍ଟା ରହୁଛି ସେଥିରେ ସେମାନେ ଆଗକୁ ଡେଫିନେଟ୍ଲି ବଢ଼ିଯିବେ। ଆଉ ଆମ ଇନଷ୍ଟିଚ୍ୟୁଟ୍ ଏକ୍ସିଏଫ୍ଟିଆଇରେ ଆପଣଙ୍କୁ ଏଇ ଜିନିଷଟା ସ୍ପେସିଫିକାଲି ଟ୍ରେନିଂ ଦିଆଯାଉଛି ୱିଥ୍ ଦ ଟେକ୍ନିକାଲ କୋର୍ସ କମ୍ୟୁନିକେସନ୍ ଆଣ୍ଡ ଗ୍ରୁମିଂ, ଯେଉଁଥିରେ ଆପଣଙ୍କୁ ପରଫେକ୍ଟ, ଆପଣ ନିଜକୁ ପରଫେକ୍ଟଲି ଗଢ଼ି ତୋଳିକିରି ଫିଲ୍ମ ଆଣ୍ଡ ଟେଲିଭିଜନ ଇଣ୍ଡଷ୍ଟ୍ରି ଭିତରେ ପାଦ ରଖିପାରିବେ। ଖାଲି ଏତିକି ନୁହେଁ, ବର୍ତ୍ତମାନ ସମୟରେ ଓଟିଟି ଭଳି ପ୍ଲାଟଫର୍ମ ମଧ୍ୟ ଆସିଛି, ଏଥିପାଇଁ ଲୋକଙ୍କ ରୁଚି ମଧ୍ୟ ଜବରଦସ୍ତ ରହିଛି। ତେଣୁ ସାଉଣ୍ଡ ଇଞ୍ଜିନିୟରିଂ, ସିନେମାଟୋଗ୍ରାଫି, ଫିଲ୍ମ ଏଡିଟିଂରେ ସର୍ବୋକୃଷ୍ଟ ଶିକ୍ଷା ପ୍ରଦାନ କରୁଛି ଏହି ଅନୁଷ୍ଠାନ। ଚଳିତ ବର୍ଷ ପାଇଁ ମଧ୍ୟ ନାମଲେଖା ଆରମ୍ଭ ହୋଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତାର ମୁଖ୍ୟ ମନ୍ତ୍ର ହେଲା ପିଲାଟା କେମିତି ପ୍ଲେସମେଣ୍ଟ ପାଇବ, ଆଉ ତାଠୁ ଭଲ ପ୍ଲେସମେଣ୍ଟ ପାଇବ। ତ ଭଲ ପ୍ଲେସମେଣ୍ଟ ପାଇବା ପାଇଁ ପ୍ରଥମେ ତାକୁ ଭଲ ଟିଚିଂ ଆମେ ଦେଲେ ସେ ଯେଉଁ ଟିଚିଂ ପାଇବ ସେଇଟା ଗୋଟେ ଉଚ୍ଚକୋଟୀର ହେବା ଦରକାର, ପ୍ରତ୍ୟେକଟି ଲାଇଫ୍ରେ ଯେମିତି ସେଇଟା କାମରେ ଆସିବ। ଯେମିତିକି ଯାହା ବି ଏଠି ପାଠ ପଢ଼ା ହେବ ତା'ର ଯଦି ରେଗୁଲାର ପ୍ରାକ୍ଟିକାଲ ହେଉଛି କିମ୍ବା ରେଗୁଲାର ପ୍ରାକ୍ଟିସ୍ ହେବ, ପିଲାଟା ନିହାତି କେଉଁଠି ନା କେଉଁଠି ଭଲ ଜବ୍ଟେ ପାଇବ। ଯଦି ଭଲ ଜବ୍ ପାଇଲା ତାହେଲେ ତା'ର ନିଜର ନାଁ ସାଙ୍ଗରେ ଇନଷ୍ଟିଚ୍ୟୁଟ୍ର ନାଁ କରିବ। ତେଣୁ ଆମ ଇନଷ୍ଟିଚ୍ୟୁଟ୍ ସଦାବେଳେ ପ୍ଲେସମେଣ୍ଟ ଦେଇଆସିଛି। ଏଠୁ ଯାହା ପଢ଼ିବ ଆମର ସମସ୍ତେ ଟେକ୍ନିକାଲ ଟିମ୍ ଏଠି ଅଛନ୍ତି, ଯାହା ସେମାନେ ପଢ଼ଉଛନ୍ତି ସେଟା ସବୁଯାକ ଇଣ୍ଡଷ୍ଟ୍ରି ରିଲେଟେଡ଼ ରହିଛି। ତେଣୁ ଯଦି ସେ ଇଣ୍ଡଷ୍ଟ୍ରିକୁ ଯାଉଛି କେବଳ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଯିବ ସେମିତି କିଛି ନାହିଁ, ହଲିଉଡ଼, ବଲିଉଡ଼ ସବୁ ଜାଗାରେ ସେ କାମ କରିପାରିବ। ଯଦି ଆପଣ ପ୍ଲସ୍ ଟୁ ପରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ତେବେ ଜାଭିୟର କଲେଜ ଅଫ୍ ଫିଲ୍ମ ଆଣ୍ଡ ଟେଲିଭିଜନ ଇଣ୍ଡିଆ ସୁଯୋଗ ଆଣିଛି। ବର୍ତ୍ତମାନର ଯୁବପିଢ଼ି ପାଇଁ ଏହା ସୁବର୍ଣ୍ଣ ସୁଯୋଗ, ତେବେ ଆପଣମାନେ ଏଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କ ସହ ସିଧାସଳଖ ଯୋଗାଯୋଗ କରିପାରିବେ। କଲେଜର ୱେବସାଇଟ୍ ହେଉଛି www.xcfti.com। ଯୋଗାଯୋଗ ପାଇଁ ଡାଏଲ କରନ୍ତୁ 7788903145। ଶ୍ରମିକ ଭବନ, ଲିଙ୍କ ରୋଡ଼, କଟକ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ।